ହିଞ୍ଜିଲିକାଟୁରେ କୋଭିଡ୍ ଟିକା ନେଲେ ଗଞ୍ଜାମ ଜିଲ୍ଲା ଓ ହିଞ୍ଜିଲିକାଟୁର ପ୍ରଶାସନିକ ଅଧିକାରୀ ପ୍ରଥମେ ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଏହାପରେ ବିଜିସି ରାୟ ଓ ଏହାପରେ ହିଞ୍ଜିଲିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବିଡିଓ ପ୍ରସନ୍ନ ପାତ୍ର, ହିଞ୍ଜିଲିକାଟୁ କଲ୍ୟାଣ ମଣ୍ଡପଠାରେ ହିଞ୍ଜିଲିକାଟୁର ସମସ୍ତ ପ୍ରଶାସନିକ ଅଧିକାରୀ ଓ ଆଗଧାଡ଼ିର କରୋନା ଟିକା ନେଇଥିବା ବେଳେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିବା ବେଳେ ସମସ୍ତ ଅଧିକାରୀମାନେ ସୁସ୍ଥ ଥିବା ଜଣାପଡ଼ି। ପୋଲସରାରୁ ନିରଞ୍ଜନ ସବରଙ୍କ ରିପୋର୍ଟ, କାମ୍ୟାପ ଟିଭି।